କଣାସରୁ ସସ୍ମିତା ଜେନା ଅଛନ୍ତି। ସସ୍ମିତା ମ୍ୟାଡ଼ାମ କୁହନ୍ତୁ। ଆଜ୍ଞା, ଆମେ ଉଗ୍ରବିଜି ହିସାବରେ ଅଛୁ କଣାସ ବ୍ଲକରେ। ଆଜ୍ଞା ଆଜ୍ଞା। ଅଠେଇଶଟା ପଞ୍ଚାୟତରେ 56 ଜଣ ଅଛୁ। ଆଜ୍ଞା, 56 ଜଣ ହବା ଭିତରେ ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି, ଭାରତ ମା କୁଞ୍ଜେଶ୍ୱରୀ, ଭାରତ ଗ୍ୟାସ, ସାଇନାଥ, ଆଜ୍ଞା, ଆଉ ଗୋଟେ ଇଣ୍ଡିଆନ ଗ୍ୟାସ ସେପଟେ ଅଛି। ଆମେ ତ ଦୂରକୁ ଯାଇପାରୁନୁ, ଏଇଠି ଆମେ ତ ଟ୍ରେନିଂ ନେଇଥିଲୁ 2018 February 14 ଆଜ୍ଞା ଆଜ୍ଞା। ନବା ଭିତରେ ଆମର ଆମେ ଯେତିକି ସ୍ୱେଚ୍ଛାସେବୀ ହିସାବରେ ଯେତିକି ଆମେ ଗାଁ ଗାଁ ବୁଲିକିରି ପ୍ରତି ଲୋକଙ୍କ ପାଖରେ ଯାଇ ପହଞ୍ଚିଲୁ, ପ୍ରତି ଲୋକଙ୍କ ପାଖରେ ଯୋଉଭଳିଆ ସବୁ ଦୁର୍ନୀତି ସବୁ ଇଏ ଡିଷ୍ଟ୍ରିବ୍ୟୁଟର ମାନେ କରିଛନ୍ତି, କଳା ଟଙ୍କା ଇନକମ୍ କରିଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଆମେ ବୁଝିଲୁ। ବୁଝିବା ପରେ ତାଙ୍କ ପାଖକୁ ଗଲୁ, ସେମାନଙ୍କ ପାଖରୁ ବୁଝିଲୁ, ସେମାନଙ୍କ ପାଖରେ ପଇସା ଏମିତି କୁଠାରେ ସେମାନେ ବର୍ତ୍ତମାନ ପାହାଡ଼ରେ ଠିଆ ହେଇଛନ୍ତି, ସେମାନେ ଆମେ ଆମେ ଗଲେ କଟା କହୁଛନ୍ତି କାହିଁକି ତମେ ଏଠିକି ଆସିଛ। ଆପଣମାନେ ଆର ଅଭିଯୋଗକୁ ମାନେ ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ହଉ ବା ଯେଉଁ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ହଉ, ଏମାନେ ତ ଶୁଣିବା ପାଇଁ ଏମାନଙ୍କର ଦାୟିତ୍ୱ, ଏମାନଙ୍କ ପାଖକୁ ଆପଣ ଅଭିଯୋଗ ନେଇ ଯାଇଛନ୍ତି? ରାଜ୍ୟ ଯୋଗାଣ ବିଭାଗ ହଉ ବା ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଏମାନଙ୍କ ପାଖକୁ ଆପଣ ଅଭିଯୋଗ କରିଛନ୍ତି? ବୋଧହୁଏ ଲାଇନ୍ କଟିଯାଇଛି। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଅଧିକାରକୁ ସାଧାରଣ ଲୋକଙ୍କର ବଞ୍ଚାଇବା ପାଇଁ ହେବ, ଯେଉଁମାନେ କମ୍ପିଟେଣ୍ଟ ଅଥରିଟି ସେମାନଙ୍କ ପାଖରେ ଆପଣ ଆପଣଙ୍କର ଦାବିକୁ ରଖନ୍ତୁ। ଆମର ଦାୟିତ୍ୱ, ସାଧାରଣ ଲୋକ ଯଦି ତା ଅଧିକାରରୁ ବଞ୍ଚିତ ହେଉଛି, ସେ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଉଠାଇବା ପାଇଁ ବଦ୍ଧପରିକର।